ହାତ ଜଳୁଛି ମୋ ମନ ପ୍ରାଣ ମୁଁ ଦେଇ ସାରିଛି ବାପା ସେ ମୋ ସ୍ୱାମୀ ଅଟନ୍ତି ମାରନି ବାପା ହାତ ଜଳୁଛି ମୋ ମନ ପ୍ରାଣ ଦେଇ ସାରିଛି ସିଏ ମୋ ପ୍ରେମ ସିଏ ମୋ ମନ ତାଙ୍କ ବି ନାମ ନଥିବ ପ୍ରାଣ ବାପା ବୁଝୁନ କାହିଁକି ଥରେ ମନ ରହିଛି ତାଙ୍କରି ଠାରେ ବାପା ବୁଝୁନ କାହିଁକି ଥରେ ମନ ରହିଛି ତାଙ୍କରି ଠାରେ ହଁ ପୂଜା ହଉ କିଛି ଶୁଣିବାକୁ ଚାହେଁ ନା ଯାଇଥିଲୁ ଆମେ ଆମାକି ଦର୍ଶନେ ବିପଦେ ମୁଁ ପଡ଼ିଥିଲି ବିପଦେ ମୁଁ ପଡ଼ିଥିଲି ବାପା ସେଦିନ ମୁଁ ବହୁତ ବଡ଼ ବିପଦରେ ପଡ଼ିଥିଲି ଧନୀ କି ଗରିବ
Thank you.